ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଓଡ଼ିଶା ବିଜନେସ୍ ଜୋନ୍ରୁ ମୁଁ ସମୀର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ପୁଣି ଥରେ ଗୋଟେ ନୂଆ ଟାଇପ୍ର ଅଗରବତୀ ବିଜନେସ୍ ଆଇଡ଼ିଆ ନେଇକି ଆସିଛି। ଆଉ ମୋର ଯେଉଁ ଚ୍ୟାନେଲରେ ତିନୋଟିରୁ ଚାରିଟି ଅଗରବତୀ ବିଜନେସ୍ ମୁଁ ଅପଲୋଡ଼ କରିଛି, ତାଠାରୁ ଏଇଟା ବେଷ୍ଟ। ଏଥିପାଇଁ କ'ଣ ପାଇଁ କହୁଛି ଏଇଟାକୁ ବେଷ୍ଟ ବିଜନେସ୍ ବୋଲି, ଆପଣ ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିଲେ ନିଶ୍ଚୟ ବୁଝିପାରିବେ। ଦର୍ଶକ ବନ୍ଧୁ, ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦିଅନ୍ତୁ, କାରଣ ଏଇ ଟାଇପ୍ର ନୂଆ ନୂଆ ବିଜନେସ୍ ଆଇଡ଼ିଆ ମୁଁ ମୋ ଚ୍ୟାନେଲରେ ଅପଲୋଡ଼ କରିବା ସହିତ ଆପଣଙ୍କୁ ନୋଟିଫିକେସନ୍ ନିଶ୍ଚୟ ଆସିବ। ଦର୍ଶକ ବନ୍ଧୁ, କାହାର ସମୟକୁ ନଷ୍ଟ ନ କରି ଡାଇରେକ୍ଟ ଅଗରବତୀ ବିଜନେସ୍ ଯେଉଁ ବେଷ୍ଟ ବିଜନେସ୍ ଆଇଡ଼ିଆଟି ନେଇକି ଆସିଛି, ଆପଣଙ୍କ ସହିତ ସେୟାର କରୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ପାଇଁ ମୁଁ ଯେଉଁ ଅଗରବତୀ ବିଜନେସକୁ ଆପଣମାନଙ୍କୁ ପ୍ରୋଭାଇଡ଼ କରୁଛି, ଏଥିରେ କୌଣସି ଅଗରବତୀ ମେସିନ୍ର ଆବଶ୍ୟକତା ନାହିଁ। ବିନା ଅଗରବତୀ ମେସିନ୍ରେ ଆପଣମାନେ ଏ ବିଜନେସଟିକୁ ଷ୍ଟାର୍ଟ କରିପାରିବେ। ଗୋଟେ ଛୋଟ ଲେବୁଲରୁ ଆରମ୍ଭ କରିବେ ଆଉ ଆପଣମାନେ ଚାହିଁଲେ ଏଇଟାକୁ ଗୋଟେ ବଡ଼ ଲେବୁଲରୁ ଆରମ୍ଭ କରିପାରିବେ। ଦର୍ଶକ ବନ୍ଧୁ, ଏଥିରେ ମେସିନ୍ର ଖର୍ଚ୍ଚ ଜିରୋ, କାରଣ ଆପଣ ଯେଉଁ ଅଗରବତୀ ବିଜନେସଟିକୁ ଷ୍ଟାର୍ଟ କରିବାକୁ ଯାଉଛନ୍ତି, ସେଥିରେ କୌଣସି ମେସିନ୍ର ଆବଶ୍ୟକତା ନାହିଁ। ଆପଣମାନେ ମାତ୍ର 95 ଟଙ୍କାରେ, ଦର୍ଶକ ବନ୍ଧୁ, ହଁ, ମାତ୍ର 95 ଟଙ୍କାରେ ଅଗରବତୀ ପର୍ କିଲୋ, ଅଗରବତୀ କିଲୋକୁ 95 ଟଙ୍କାରେ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରିବି। ବିନା ମେସିନ୍ରେ ଆପଣମାନେ କିଲୋ ପ୍ରତି ଦର 95 ଟଙ୍କାରୁ ଆରମ୍ଭ କରିକି କିଣିପାରିବେ। 95 ଟଙ୍କାର କିଲୋ, ଯେଉଁ ଯେଉଁ କିଲୋ କି ଧୂପକାଠି 1000 ପିସ୍ ହେଉଛି, 1000ଟି ପିସ୍ ଗୋଟେ କିଲୋକୁ ଆପଣ 95 ଟଙ୍କାରେ କିଲୋରେ କିଣିକି ଧୂପକାଠି ବିଜନେସକୁ ଷ୍ଟାର୍ଟ କରିପାରିବେ। ଦର୍ଶକ ବନ୍ଧୁ, ଆପଣ ଯଦି ସିମ୍ପଲି 2000 କି 3000 କି 5000 ଟଙ୍କାର ପ୍ରଡ଼କ୍ଟ କିଣି, ଧୂପକାଠି କିଣି ତାହାକୁ ନିଜ ଏରିଆରେ, ଖାସ କରିକି ମୋର ଭିଲେଜର ଭାଇ ଓ ଭଉଣୀମାନଙ୍କୁ କହୁଛି, ଯଦି ଆପଣ ଲୋକାଲ ଏରିଆରେ ଗୋଟେ ଭଲ ଅଗରବତୀ ବିଜନେସ୍ ଷ୍ଟାର୍ଟ କରିବାକୁ ଚାହୁଁଛନ୍ତି, ମାତ୍ର 2000 କିମ୍ବା 5000ରୁ ଆପଣ ଷ୍ଟାର୍ଟ କରିପାରିବେ। ନିଜ ଘରୁ ଆରମ୍ଭ କରିପାରିବେ। ମେସିନ୍ ପକାଇବା ପାଇଁ କୌଣସି ଲୋକେସନ୍ ଦରକାର ନାହିଁ, କୌଣସି ଘର ରେଣ୍ଟରେ ନେବା ଦରକାର ନାହିଁ, ଇଲେକ୍ଟ୍ରିକ୍ ବିଲ୍ ଦେବା ଦରକାର ନାହିଁ। ବିନା ଖର୍ଚ୍ଚରେ ମାତ୍ର 2000 ଟଙ୍କାରୁ ଚାହିଁଲେ ବା କିମ୍ବା 5000 ଟଙ୍କାରୁ ଚାହିଁଲେ ଆପଣ ଏ ବିଜନେସକୁ ଷ୍ଟାର୍ଟ କରିପାରିବେ। ଏହା ସହିତ ଆପଣଙ୍କୁ ଆଉ ଦୁଇଟି ଜିନିଷ କରିବାକୁ ପଡ଼ିବ, ଯାହାକି ଗୋଟେ ହେଲା ପ୍ୟାକିଂ, ଗୋଟେ ହେଲା ପରଫ୍ୟୁମ୍। ଆଉ ସେକେଣ୍ଡରେ କହୁଛି, କାରଣ ପରଫ୍ୟୁମ୍ଟା ମ୍ୟାଟର କରେ ଆପଣଙ୍କର ସେଲ୍ ବଢ଼ାଇବାରେ। କାରଣ ଯଦି ଘରେ ଗୋଟେ ଆପଣ ଅଗରବତୀ ବ୍ୟବହାର କରୁଛନ୍ତି, ତାର ଭଲ ସୁଗନ୍ଧ ରହୁଛି, ତାହେଲେ ତାର ସେଲ୍ଟା ଆସିଥାଏ। ଆପଣଙ୍କୁ ପ୍ରୋଭାଇଡ଼ କରିବି ଯେ କି ଗୋଟେ ଭଲ ମାନେ ପରଫ୍ୟୁମ୍ ବ୍ୟବହାର କରନ୍ତୁ। ଚାହିଁଲେ ଆପଣ ମାର୍କେଟରେ ରିସର୍ଚ୍ଚ କରିକି କିଣିପାରିବେ ଆଉ ପ୍ୟାକେଜିଂ ଆପଣଙ୍କର ଲୋକାଲିଟିରେ କରିପାରିବେ, କାରଣ ପ୍ୟାକେଜିଂ ପାଇଁ ବହୁତ ଗୁଡ଼ାଏ ସଂସ୍ଥା ଅଛି। ଆଉ ସେକେଣ୍ଡରେ ଅନଲାଇନରେ ମାଧ୍ୟମରେ ରେଡ଼ିମେଡ୍ ପାଉଚ୍ ଆସୁଛି। ଦର୍ଶକ ବନ୍ଧୁ, ଏତିକି ତ ଆପଣ ଭଲ ଭାବରେ ଜାଣିଥିବେ, କାରଣ ମୋ ଚ୍ୟାନେଲକୁ ଆପଣ ଫଲୋ କରୁଛନ୍ତି ମାନେ ମୋର ଚ୍ୟାନେଲରେ 90% ପ୍ୟାକେଜିଂ ଉପରେ ମୋର ଭିଡ଼ିଓ ଆସିଥାଏ। ପ୍ୟାକେଜିଂର କୌଣସି ସମସ୍ୟା ନାହିଁ। ଯଦି କୌଣସି ସମସ୍ୟା ଆସୁଛି, ତଳେ ଯେଉଁ ଅଫିସିଆଲି ନମ୍ବର ମୋର ଦିଆଯାଇଛି, ସେଥିରେ ମୋତେ ଯୋଗାଯୋଗ କରନ୍ତୁ ବା ମେସେଜ କରନ୍ତୁ। ମୁଁ ପ୍ରୋଭାଇଡ଼ କରିଦେବି କେଉଁ ଜାଗାରେ ପ୍ୟାକେଜିଂ ପାଇଁ ଜରି ପାଉଚ୍ ଆଉ କେଉଁ ଜାଗାରେ ପେପର ପାଉଚ୍, ଯେଉଁ ଖୋଳ, ଧୂପକାଠିର ଖୋଳ, ସେଇଟା ବନା ହେଉଛି, ମୁଁ ଆପଣଙ୍କୁ ଜଣାଇ ଦେଇପାରିବି। ପ୍ୟାକେଜିଂର ସମସ୍ୟା ବହୁତ କମ୍। ଆଉ ପ୍ରଡ଼କ୍ଟ ହେଇଗଲା 95 ଟଙ୍କାରେ କିଲୋ, ମାନେ ଆପଣଙ୍କ ପାଖରେ ସବୁ କିଛି ଅଛି, ଖାଲି ବିଜନେସ୍ କରିବା ପାଇଁ ସାହସ ଥିବା ଦରକାର। ଦର୍ଶକ ବନ୍ଧୁ, ଆପଣ ଯଦି ଷ୍ଟାର୍ଟିଂରୁ ନିଜ ବ୍ରାଣ୍ଡରେ ଗୋଟେ ନିଜ ବ୍ରାଣ୍ଡ ନେମ୍ରୁ ଆରମ୍ଭ କରିବାକୁ ଚାହୁଁଛନ୍ତି, ଖାଲି ଏତିକି ଗୋଟିଏ କଥା କହିବି, ଟାର୍ଗେଟ୍ କରନ୍ତୁ ପ୍ରଥମେ ମନ୍ଦିର। ମନ୍ଦିରମାନଙ୍କରେ ଆପଣଙ୍କ ନିୟରେଷ୍ଟରେ ବହୁତ ଗୁଡ଼ାଏ ମନ୍ଦିର ଥିବ, ଭଲ ଭଲ ମନ୍ଦିର ଥିବ, ଯେଉଁଠିକି ପର୍ଯ୍ୟଟକମାନେ ଆସୁଥିବେ ଆଉ ସେଠି ପୂଜା ସାମଗ୍ରୀ ଦୋକାନ ବହୁତ ଗୁଡ଼ାଏ ଥିବ। ଦର୍ଶକ ବନ୍ଧୁ, ଆପଣ ବି ମନ୍ଦିର ଯାଇଛନ୍ତି, ଆପଣ ବି ସେଠି ଧୂପକାଠି କରିଛନ୍ତି। ଯଦି ବି ଆପଣ ଘର ପାଇଁ ବି ଧୂପକାଠି କିଣୁଛନ୍ତି, ତା ଭିତରେ ଫରକ କ'ଣ ମୁଁ ଆପଣଙ୍କୁ ଜଣାଇ ଦେଉଛି। ମାତ୍ର ଗୋଟିଏ ସିମ୍ପଲ୍ ଆଇଡ଼ିଆ, ଆପଣ ନିଜ ଲାଇଫ୍ରେ ଏଇଟାକୁ ବ୍ୟବହାର କରୁଛନ୍ତି କିନ୍ତୁ ମାର୍କ କରିନାହାନ୍ତି, କାରଣ ସେଇଟାକୁ ଝିଅମାନେ କ୍ରିଏଟିଭ୍ ମାନେ ସେ ମାଇଣ୍ଡରେ ଚିନ୍ତା କରିପାରନ୍ତି। ଦର୍ଶକ ବନ୍ଧୁ, ଆପଣ ଲାଇଫ୍ରେ ବହୁତ ଥର ମନ୍ଦିର ମନ୍ଦିର ଦର୍ଶନ କରିବା ପାଇଁ ଯାଇଥିବେ। ସେଠି ଅଗରବତୀ ନିଶ୍ଚୟ କିଣିଥିବେ। ସେଠି ଯାଇକି ଆପଣ ନିଶ୍ଚୟ 10 ଟଙ୍କିଆ କିମ୍ବା 5 ଟଙ୍କିଆ ପାଉଚର ଅଗରବତୀ କିଣିଥିବେ। କିନ୍ତୁ ଘର ପାଇଁ ବି ଗଲେ ମାର୍କେଟରୁ ବା ଗ୍ରୋସରୀ ସପ୍ରୁ କିଣିଥିବେ। ମନ୍ଦିର ପାଖରେ କ'ଣ ପ୍ରୋବ୍ଲେମ୍ ଆସେନି? ଆପଣ ସେଠି ଯାଇକି କହିଲେ, କଦଳୀ ଦିଅ, ନଡ଼ିଆ ଦିଅ, ଧୂପକାଠି ଦିଅ। ସିଏ ଯାହା ଧୂପକାଠି ଦେଲା, ଆପଣ ନେଇକି ପୂଜା କଲେ। ସେଠି ବ୍ରାଣ୍ଡର ପ୍ରୋଭାଇଡ଼ କରାଯାଏ ନାହିଁ। ସେକେଣ୍ଡରେ, ଯଦି ଘର ପାଇଁ ଆପଣ ଅଗରବତୀ କିଣୁଛନ୍ତି ବା ଧୂପକାଠି କିଣୁଛନ୍ତି, ସେଠି ସ୍ପେସିଫିକ୍ ବ୍ରାଣ୍ଡ ୟୁଜ୍ କରୁଛନ୍ତି ଯେ ମୋତେ ଏଇ ଧୂପକାଠିଟା ଦରକାର କି ମୋତେ ଏଇ ଧୂପକାଠିଟା ଦିଅନ୍ତୁ। ଦର୍ଶକ ବନ୍ଧୁ, ମୋର କହିବାର ତାତ୍ପର୍ଯ୍ୟ, ପ୍ରଥମେ ଇନିସିଆଲ ଷ୍ଟେଜରେ ଆପଣ ଯେତେବେଳେ ଏ ବିଜନେସକୁ, ଏ ଅଗରବତୀ ବିଜନେସକୁ ବା ଧୂପକାଠିର ବିଜନେସକୁ ଓହ୍ଲାଉଛନ୍ତି ନା, ଯେତେବେଳେ ନିଜର ନେମ୍ ବା ନିଜର ବ୍ରାଣ୍ଡକୁ ନେଇକି ଲଞ୍ଚ କରୁଛନ୍ତି, ଆପଣଙ୍କୁ କେହି ଚିହ୍ନି ନାହାନ୍ତି କି ଆପଣଙ୍କ ବ୍ରାଣ୍ଡକୁ କେହି ମାନେ ଚିହ୍ନି ନାହାନ୍ତି, ସେଠି ସେଲ୍ସର ନିଶ୍ଚୟ ଗୋଟେ ପ୍ରୋବ୍ଲେମ୍ ଆସେ। ଏତିକି କହିବି, କୌଣସି ମାନେ ବିଜନେସରେ ପ୍ରୋବ୍ଲେମ୍ ନାହିଁ ବୋଲି ମାନେ କହିହେବ ନାହିଁ। ସବୁରି ବିଜନେସରେ ପ୍ରୋବ୍ଲେମ୍ ଅଛି। କିନ୍ତୁ ଯେତେବେଳେ ଆମେ ଗୋଟେ ବିଜନେସକୁ ଓହ୍ଲେଇଛେ, ତାର ପ୍ରତ୍ୟେକ ବିପଦକୁ ଫେସ୍ କରିବାର ସହସାହସ ଆମ ପାଖରେ ଥିବା ଦରକାର ଆଉ ତାର ସଲ୍ୟୁସନ୍ ଆମ ପାଖରେ ଥିବା ଦରକାର। ଯଦି ବିଲକୁଲ ଆମେ ସେଲ୍ ନ ଦେଇପାରିବା, ତାହେଲେ କୌଣସି ମାନେ ବିଜନେସଟିକୁ ଆମେ ଚଲେଇ ପାରିବା ନାହିଁ। ସେଥିପାଇଁ କଷ୍ଟ ସହିତ ଇଜି ୱେଟାକୁ ବି ଧରିବାକୁ ପଡ଼ିବ। ଟାର୍ଗେଟ ଟାର୍ଗେଟ କରନ୍ତୁ ମନ୍ଦିରକୁ। ସେଠୁ ଯେତେବେଳେ ଲୋକମାନେ ଆପଣଙ୍କ ବ୍ରାଣ୍ଡର, ଆପଣଙ୍କ ବ୍ରାଣ୍ଡ ନେମ୍ର ଧୂପକାଠି ୟୁଜ୍ କରିବେ, ଯେତେବେଳେ ନିଜ ଘର ପାଇଁ ବି ଯିବେ ଆଣିବା ପାଇଁ ମାର୍କେଟକୁ, ସେତେବେଳେ ଆପଣ ବ୍ରାଣ୍ଡ ନେମ୍କୁ ୟୁଜ୍ କରିବେ, ମୋତେ ଏଇ ବ୍ରାଣ୍ଡର ଜିନିଷ ଦିଅନ୍ତୁ। ଦର୍ଶକ ବନ୍ଧୁ, ସେଲ୍ସ ଉପରେ ବି କିଛି କହିପାରିଲି। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି ସେଲିଂ ବା ପ୍ରଡ଼କ୍ଟ ପ୍ରତି, ମୋତେ ତଳେ ଦିଆଯାଇଥିବା ଅଫିସିଆଲ ନମ୍ବରରେ କଣ୍ଟାକ୍ଟ କରନ୍ତୁ ବା ମେସେଜ କରନ୍ତୁ। ମୁଁ ଏଥିରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବି। ଯଦି ଆଉ ଅଧିକ କିଛି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ଏ ଚ୍ୟାନେଲରେ ତିନୋଟିରୁ ଚାରିଟି ଏଇ ଅଗରବତୀ ବିଜନେସ୍ ଆଇଡ଼ିଆ ଅଛି। ତାକୁ ଟିକେ ନିଶ୍ଚୟ ଦୟାକରି ଦେଖିବେ। ଆପଣ ଭଲ ଭାବରେ ଥର ହୋଇପାରିବେ। ଦର୍ଶକ ବନ୍ଧୁ, ଏତିକି କହିକି ମୋ ଭିଡ଼ିଓକୁ ବନ୍ଦ କରୁଛି। ଆଶା ରଖୁଛି ମୋର ଏ ବିଜନେସ୍ ପ୍ଲାନ୍ଟି ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଆଉ ଏତିକି କହିକି ମୋ ଭିଡ଼ିଓକୁ ବନ୍ଦ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ଶୁଭମୟ ହଉ। ଜୟ ଜଗନ୍ନାଥ।